ଆଜିର ମନୁଷ୍ୟ ତାର ଗର୍ବ ଅହଙ୍କାରକୁ ନେଇ ମୁଁର ଅହମିକା ତିଆରି କରି ଧ୍ୱଂସ ପଥର ଯାତ୍ରୀ ହୋଇଛି। ସର୍ବସ୍ଥାନରେ ମୁଁକୁ ଜାହିର କରି ଅଳିକ ଭାବନାକୁ ଶ୍ରେଷ୍ଠତ୍ୱ ଦେଇଛି। ତାହା ଏ ଲେଖାଟିରୁ ସୁସ୍ପଷ୍ଟ ହୋଇଅଛି। ସେହି ଲେଖାଟିକୁ ଗାଉଅଛି। ସତ୍ୟ ତ୍ରେତୟା ଦ୍ୱାପର ଏହି କଳି ଯୁଗେ ଚାରି ଯୁଗେ ଆଧିପତ୍ୟ ରହିଛି ମୋ ସ୍ଥିର। ଗର୍ବ ସିଂହାସନେ ବସି କୁମନ୍ତ୍ରଣା ସଚିବରେ ଦିଏ ପରାମର୍ଶ। ଅହମିକା ସେନାପତି ସାଜି ଅଶାନ୍ତି ବୀଜ ବପନ କରେ ସର୍ବଠାରେ। ହିଂସା ଭୟ ମିଥ୍ୟା ମୋର ପାରିଷଦ ବର୍ଗ। ମଣ୍ଡାନ୍ତି ସର୍ବଦା ମୋର ରାଜ ଦରବାର। ତୁମ୍ଭେ ଆମ୍ଭେ ସମସ୍ତ ସହିତ ଭୋଗାଇ ଥାଏ ତାହାଙ୍କୁ ମର୍ମ ଭେଦି ନରକ ଯନ୍ତ୍ରଣା। ଯୁଗେ ଯୁଗେ ଶତ୍ରୁ ମୋର ହୁଅନ୍ତି ଏମାନେ। ବିପରୀତ କର୍ମ ଜଣୁ ହୁଅନ୍ତି ଆଗୁସାର। ତାଙ୍କ ପାଇଁ ରଚେ ମୁହିଁ ଅଭିନବ ଦଣ୍ଡ। ତେବେ ମୁଁ କିଏ ଜାଣିଛ? ମୁଁ ହେଉଛି ମୁଁ ରାକ୍ଷସ। ସସାଗରା ପୃଥିବୀରେ ମୁଁ ହିଁ ଆତଙ୍କ। ମେରୁଠୁ ମରୁ ପର୍ଯ୍ୟନ୍ତ ସମସ୍ତେ ମୋର ପଦାନତ। ମୁଁ ହିଁ ମହାଭାରତର କୁଟିଳ କଷାପାଲି। ଭରା ରାଜସଭାର ବିବସନା ପାଞ୍ଚାଳିର ମୁଁ ହିଁ ଥିଲେ ଇଙ୍ଗିତ। ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ। ମୁଁ ହିଁ ଥିଲି ମାନଗୋବିନ୍ଦର ଅଭିମାନର ସ୍ୱର। ମୁଁ ହିଁ ରଚନା କରିଥିଲି ପଞ୍ଚୁ ପାଣ୍ଡବଙ୍କ ଧ୍ୱଂସର ଯତୁଗୃହ। ମୁଁ ହିଁ ଥିଲି ବିଶ୍ୱତ୍ରାସୀ ରାବଣର ଅହଙ୍କାର। ତେଣୁ ମୁଁ ହିଁ ମୋର ପରିଚୟ। ମୁଁ ହିଁ ଲେଲିହାନ ଅଗ୍ନିର ଉଗ୍ରଶିଖା। ମୁଁ ହିଁ ଧ୍ୱଂସ। ମୁଁ ହିଁ ମହାପ୍ରଳୟର ଆବାହକ। ହିରୋସୀମା ନାଗାସାକିର ମୁଁ ହିଁ ଥିଲି ମୂକସାକ୍ଷୀ। ମୋତେ ହିଁ ନେଇ ରାଜନୀତିର ସମସ୍ତ ପଶାପାଲି ଭାରି। ରାମ ଜନ୍ମଭୂମିଠାରୁ ବାବୁରୀ ମସଜିଦ ପର୍ଯ୍ୟନ୍ତ ସବୁ ମୋର କୁଟିଳ ଭ୍ରୁକୁଞ୍ଚନ। ଭାରତ ପାକିସ୍ତାନର ମୁଁ ଅଟେ ଏଲୋସି ଆତଙ୍କ। ଚାଇନା ସୀମାନ୍ତର ଗଲୱାନ ନଦୀ ଧାରର ଧ୍ୱଂସର ବିଭୀଷିକା ମୁଁ। ବିଶ୍ୱର ଆତଙ୍କ ସୃଷ୍ଟି କରିଥିବା କରୋନା ମହାମାରୀର ମୁଁ ହିଁ ଅଟେ କେନ୍ଦ୍ରବିନ୍ଦୁ। ତେଣୁ ମୋ ଯୋଗୁଁ ଦେବତା ଅତିଷ୍ଠ। ପରମ୍ପରା ମୋ ଯୋଗୁଁ ନଷ୍ଟ। ଭବିଷ୍ୟତ ହୁଏ ଅନ୍ଧକାର। ବାଧ୍ୟ କରେ ଦେବତାଙ୍କୁ ଆସିବାକୁ ଏଠି ଆଉ ଥରେ ନୂଆ ଏକ ଅବତାର ନେଇ। ଜୟ ହିନ୍ଦ।